ବନ୍ଧୁଗଣ ଆସନ୍ତୁ ଜୀବନରେ ମାର୍ଗଦର୍ଶନ ଏବଂ ସାହାଯ୍ୟ ପାଇଁ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ ଯୀଶୁ, ତୁମ ନିକଟକୁ ବିନମ୍ର ଏବଂ କୃତଜ୍ଞ ହୃଦୟ ସହିତ ଆସିଅଛି ଏବଂ ତୁମର ପବିତ୍ର ମାର୍ଗଦର୍ଶନ ତଥା ମୋ ଜୀବନରେ ତୁମର ସହାୟତା ଖୋଜୁଅଛି। ତୁମେ ହିଁ ପଥ, ସତ୍ୟ ଏବଂ ଜୀବନ, ଏବଂ ମୁଁ ବିଶ୍ୱାସ କରେ ଯେ ତୁମେ ମୋ ପାଇଁ ଉପଯୁକ୍ତ ପଥ ଜାଣିଅଛ। ଅନିଶ୍ଚିତତାର ମୁହୂର୍ତ୍ତରେ ମୋତେ ମୋ ଚଲାପଥ ଦେଖାଇ ମୋର ମାର୍ଗଦର୍ଶକ ହୁଅ। ଯେତେବେଳେ ମୁଁ ହଜି ଯାଉଅଛି କିମ୍ବା ଦ୍ୱନ୍ଦ୍ୱ ଅନୁଭବ କରୁଅଛି, ମୋତେ ତୁମର ଶିକ୍ଷା ଏବଂ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ସ୍ୱଚ୍ଛତା ଓ ସତ୍ୟ ଖୋଜିବାରେ ସାହାଯ୍ୟ କର। ତୁମର ପବିତ୍ର ଆତ୍ମାଙ୍କ ମାଧ୍ୟମରେ ମୋତେ ଆଗେଇ ନେବାକୁ ଦିଅ, ଯେପରି ମୁଁ ତୁମର ପଦାଙ୍କରେ ଚାଲିବି ଏବଂ ସର୍ବଦା ତୁମର ହୋଇ ରହିବି। ପ୍ରଭୁ, ମୁଁ ସମ୍ମୁଖୀନ ହେଉଥିବା ଆହ୍ୱାନ ଏବଂ ମୁଁ ନେଉଥିବା ନିଷ୍ପତ୍ତି ସମ୍ପର୍କରେ ତୁମେ ଜ୍ଞାତ ଅଛ। ମୁଁ ତୁମ ନିକଟରେ ସେ ସବୁକୁ ସମର୍ପଣ କରେ ଏବଂ ବିଶ୍ୱାସ କରେ ଯେ ତୁମେ ମୋର ସମ୍ପୂର୍ଣ୍ଣ ଯତ୍ନ ନେବ। ମୋ ଜୀବନରେ ଠିକ୍ ଏବଂ ଭୁଲ ଜାଣିବା ପାଇଁ ଜ୍ଞାନ ଦିଅ ଏବଂ ତୁମର ଇଚ୍ଛାରେ ପରିଚାଳିତ ହୋଇ ତୁମର ଅନୁସରଣ କରିବାକୁ ସାହସ ଦିଅ। ବିପଦ ଓ ସଙ୍କଟ ମଧ୍ୟରେ ମୋର ଆଶ୍ରୟ ଏବଂ ଶକ୍ତି ହୁଅ। ମୁଁ ତୁମର ପ୍ରତିଜ୍ଞା ଗୁଡ଼ିକ ଭିତରେ ଭରସା ଏବଂ ତୁମର ସ୍ନେହପୂର୍ଣ୍ଣ ବାହୁରେ ସାନ୍ତ୍ୱନା ପାଇବାକୁ ଚାହେଁ। ତୁମ ଉପରେ ନିର୍ଭର କରିବାକୁ ମୋତେ ସାହାଯ୍ୟ କର ଏବଂ ମୋ ବିଶ୍ୱାସକୁ ଦୃଢ଼ୀଭୂତ କର ଯେ ତୁମେ ସବୁବେଳେ ମୋ ପାଖରେ ଅଛ। ମୋର ସମ୍ପର୍କ, ମୋର କର୍ମକ୍ଷେତ୍ର, ମୋର ଅଧ୍ୟୟନ ଏବଂ ମୋ ଜୀବନର ସମସ୍ତ ଦିଗରେ ତୁମର ମାର୍ଗଦର୍ଶନ ମୁଁ ପ୍ରାର୍ଥନା କରେ। ତୁମର ପ୍ରେମ ଏବଂ ଦୟାର ପାତ୍ର ହେବାକୁ ମୋତେ ସାହାଯ୍ୟ କର ଏବଂ ମୋ ଚାରିପାଖରେ ଥିବା ଲୋକଙ୍କୁ ତୁମ ଦିବ୍ୟ ଜ୍ଞାନର ଆଲୋକ ଦିଅ। ହେ ପ୍ରଭୁ, ମୁଁ ମୋର ଚିନ୍ତା ଏବଂ ଜୀବନର ସମସ୍ତ ଭାର ତୁମକୁ ଆଜି ସମର୍ପଣ କରେ। ହେ ପ୍ରଭୁ, ମୁଁ ବିଶ୍ୱାସ କରେ ଯେ ତୁମର ସିଦ୍ଧ ଏବଂ ମଙ୍ଗଳମୟ ଯୋଜନା ଅନୁଯାୟୀ ତୁମେ ମୋ ଜୀବନକୁ ସବୁ କ୍ଷେତ୍ରରେ ସଞ୍ଚାଳିତ କରିବ। ପ୍ରଭୁ ଯୀଶୁ, ମୋର ପ୍ରାର୍ଥନା ଶୁଣିଥିବାରୁ ଏବଂ ଜୀବନର ଏହି ଯାତ୍ରାରେ ମୋର ନିରନ୍ତର ସାଥୀ ହୋଇଥିବାରୁ ତୁମକୁ ଧନ୍ୟବାଦ ଦିଏ। ମୁଁ ଜାଣେ ଯେ ତୁମେ ମୋର ମାର୍ଗଦର୍ଶକ ଥିବା ଯାଏ ମୁଁ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଶାନ୍ତି ଲାଭ କରିବି। ମୋତେ ସର୍ବଦା ତୁମ ପାଖରେ ରହିବାକୁ ଦିଅ। ଏହି ଭରସା ସହିତ ତୁମର ମୂଲ୍ୟବାନ ନାମରେ ମୁଁ ଆଜି ପ୍ରାର୍ଥନା କରୁଅଛି। ଆମେନ୍।